ଗଇଁଠା ହେବ। ଯେତିକି ପାଣିଆ ଥିଲା ପିଠଉ, ସେଇ ପିଠଉକୁ ଟିକେ ତେଲ ଦେଇକି ତାକୁ ଏମିତି ଜନ୍ତି ଦେଲି। ପିଠଉରେ ଗଇଁଠା ବିନା ଚୁନାରେ କେମିତି ଆମେ ଶୀଘ୍ର କରିପାରିବା। ଖାଲି ଚାଉଳ, ତା ଦେହରେ ଚିନି, ଲୁଣ, ଅମୁଲ ଟିକେ ଦେଇଦେଇଛି। ଆଉ ଆପଣ ଗୁଜୁରାତି ଦେଇପାରିବେ। ତ ଟିକେ ତେଲ ଦେଲି କ'ଣ ପାଇଁ ନା କଡ଼େଇରେ ଲାଗିବନି। ଯେତିକି ପାଣି ଥିଲା ପିଠଉରେ, ସେଇଆକୁ ଦେଇକି ଜନ୍ତି ଦେଲି। ଚିଠେଇରେ ମୁଁ ପିଠଉ, ଲୁଣ, ଚିନି, ଗୁଜୁରାତି, ଅମୁଲ ଦେଇ ଦେଇଥିଲି। ଚାଉଳ ଚୁନା ନ କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି ପ୍ରଥମେ ଚାଉଳକୁ। ତାକୁ ଅଳ୍ପ ପାଣି, ଯେତିକି ପିଠଉରେ ପାଣି ଥିଲା ଅଳ୍ପ, ସେଇଆକୁ କଡ଼େଇରେ ତାକୁ ଜନ୍ତି ଦେଲି। ଟିକେ ତେଲ ପକାଇଥିଲି କଡ଼େଇରେ ନ ଲାଗିବା ପାଇଁ। ତାକୁ ଆମେ ଏମିତି ଥାଳି ସାହାଯ୍ୟରେ ଚକଟି ଦେବା। ଆଉ ଏ ବି ଠିକ୍ ଚୁନାରେ ଯେମିତି ମଣ୍ଡା ବା ଜନ୍ତା ମଣ୍ଡା ଭଳିଆ ହେଇଛି। ଏ ବହୁତ କମ୍ ସମୟରେ ଆମେ କରିପାରିବା। ଚାଉଳକୁ ଚୁରୁଛେ ଆମେ, ଚକିରେ ହଉ କିମ୍ବା ଗ୍ରାଇଣ୍ଡରରେ ହଉ, ଚୁରୁଛେ କରୁଛେ, ନ ଚୁରିକି ଏମିତି ପିଠଉ କରିକି କରିପାରିବା। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ, 10-15 ମିନିଟ୍ ଭିତରେ ଜନ୍ତା ହୋଇ ଆମର ରେଡ଼ି ହେଇଗଲା ଗଇଁଠା। ଆମେ ଏମିତି ମଣ୍ଡା ପିଠା ବି କରିପାରିବେ, ଜନ୍ତା ମଣ୍ଡା। ଆଉ ଏଇସବୁ ଦ୍ୱାରା ଆମେ ବହୁତ କମ୍ ସମୟ ମଧ୍ୟରେ କରିପାରୁଛେ, ଯାହାକି ଆମର ବହୁତ ସମୟ ବଞ୍ଚୁଛି ଆଉ ବହୁତ ସହଜରେ ବି ହେଇପାରୁଛି। ଟିପ୍ସ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ବହୁତ ସାରା ଭଲ ପାଇବା ଦେଇ କମେଣ୍ଟ ଲେଖନ୍ତୁ। ବନିଗଲା ଗଇଁଠା। 10-15 ମିନିଟ୍ ଲାଗିଲା ଜନ୍ତା, 10-15 ମିନିଟ୍, 10 ମିନିଟ୍ 15 ମିନିଟ୍ ଭିତରେ ପିଠା ହୋଇଗଲା। ଅଧଘଣ୍ଟା ଭିତରେ ଶେଷ।